ବିରାଟ ରାଲି ଦେଖନ୍ତୁ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ କରାଯାଇଛି। ଯେତେବେଳେ ଯେଉଁ ହିସାବରେ ଆପଣ ଜାଣୁଥିବେ ଚବିଶ ବର୍ଷ ସରକାର ଶାସନ ଭିତରେ କେଉଁ ବିଭାଗ ଭ୍ରଷ୍ଟାଚାର ଇଏ ବଢ଼ି ଚାଲିଛି ଆପଣ ଦେଖିଥିବେ। ପର୍ଯ୍ୟାୟକ୍ରମେ ଦେଖନ୍ତୁ ଯେତେବେଳେ ରାଜ୍ୟ ସଭାପତି ବର୍ତ୍ତମାନ ସମୟରେ କହିଲେ ତାପରେ ଆପଣ ଦେଖିଥିବେ ବିଭିନ୍ନ ରାଜ୍ୟରେ ଆଉ ଏବେ ବିଭିନ୍ନ ସମ୍ବଲପୁରର ବିଭିନ୍ନ ବ୍ଲକମାନଙ୍କ ମଧ୍ୟରେ ମଧ୍ୟ ବିଜେପି ପକ୍ଷରୁ ଘେରା କରାଯାଇଥିଲା। ତ ଆଜି ଦେଖୁଥିବେ ଏହି ଯେତେବେଳେ ଦେଖୁଥିବେ ସାରା ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଦେଖୁଥିବେ ବିଜେପିର ଶତାଧିକ ହଜାର କର୍ମୀ ଦେଖୁଥିବେ ବିରାଟ ରାଲି କରୁଛନ୍ତି। ଗୋଟିଏ ରାଲି ବାଲିପଦାରୁ ଆରମ୍ଭ ହୋଇଛି, ଅନ୍ୟ ଗୋଟିଏ ରାଲି ଦେଖୁଥିବେ ଲକ୍ଷ୍ମୀପୁରରୁ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ବରିଷ୍ଠ ବିଜେପି ନେତା ରହିଛନ୍ତି, ବିଜେପି ନେତା ଚେଷ୍ଟା କରୁଛନ୍ତି, ବିଧାୟକ ନାଉଲ ନାୟକ ରହିଛନ୍ତି, ଅନ୍ୟପଟେ ସମ୍ବଲପୁରର ଯେଉଁ ଜିଲ୍ଲା ପ୍ରଭାତ ଠାକୁର ତ୍ରିପାଠୀ, ପୂର୍ବତନ ବିଧାୟକ ରବି ନାୟକ ପ୍ରମୁଖ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ। ସିଆସୁଲଭ ପ୍ରତିକ୍ରିୟା ରଖିବା ଯେତେବେଳେ ଏ ଯେଉଁ ଆଜି ଘେରାଉ କରାଯିବ କାହିଁକି ଦେଖନ୍ତୁ ଆପଣ ଇଏ ଦେଖୁଥିବେ ଲକ୍ଷ୍ମୀପୁର ଠାକୁର ଦେଖୁଥିବେ ବିଜେପି ପକ୍ଷରୁ ବିରାଟ ରାଲି ବାହାରିକି ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖ ଯାଉଛନ୍ତି। ପ୍ରତିକ୍ରିୟା ରଖିବା କ'ଣ ୟାଙ୍କର ଦାବି ରହିଛି, ଇଏ କାହିଁକି ନା ଗୋଟେ ଜନଆକ୍ରୋଶ ଆନ୍ଦୋଳନ ହେଉଛି। ଆଜ୍ଞା ଦେଖୁଛୁ ଇଏ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେଉଛି, କ'ଣ କହିବେ ଆଜିର ଦାବି କ'ଣ ରହିଛି? ଆଜି ସମ୍ବଲପୁର ମହାନଗର ନିଗମ ବିଗତ 10 ବର୍ଷ ହେଲାଣି ନିର୍ବାଚନ ହେଉନାହିଁ, ଏବଂ ଏଠି ପୁରା ପ୍ରଶାସନ ମାନେ ପୁରା ଦୁର୍ନୀତିର ଗନ୍ଥାଘର ପାଲଟିଛି। ସଫେଇ କାମ ହେଉନାହିଁ, ରାସ୍ତା ନାଳି କାମ ହେଉନାହିଁ, ଏବଂ ସେଥିରେ ଆଜି ଲୋକମାନେ ପ୍ରଧାନମନ୍ତ୍ରୀ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି, ଏବଂ ଜମି ପଟ୍ଟା ଦେବା କଥା ଜମି ପଟେ ଯେଉଁମାନେ ଭୂମିହୀନ ତାଙ୍କୁ ମଧ୍ୟ ପଟ୍ଟା ଦିଆହେଉନାହିଁ। ଖାଲି ଫଳକ ପରେ ଫଳକ ଏବଂ ଫଟୋ ନବୀନ ପଟ୍ଟନାୟକର ମରା ହୋଇଛି, ଘର ଜାଗା ପାଇଗଲ, ପିଇବା ପାଇଁ ପାଣି ଠିକ୍ସେ ମିଳୁନାହିଁ। ତେଣୁ ଏସବୁ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମହାନଗର ନିଗମର ବିଭିନ୍ନ ସମସ୍ୟା ନେଇକରି ଏହି ଜିଲ୍ଲାପାଳ ଅଫିସକୁ ଆମେ ଘେରାଉ କରୁଛୁ। ଜିଲ୍ଲା ସଭାପତି ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା ଦେଖୁଛୁ ବିଭିନ୍ନ ବ୍ଲକମାନଙ୍କରେ ଘେରାଉ ହେଲା, ଆଜି ଜିଲ୍ଲାପାଳ ଅଫିସ ଘେରାଉ ହେଉଛି, କ'ଣ କହିବେ? ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି 22 ବର୍ଷ ହେଲା ବିଜେଡି ସରକାରର, ସମ୍ବଲପୁର ମହାନଗର ନିଗମରେ 10-11 ବର୍ଷ ହେଲାନି ନିର୍ବାଚନ ନ ହେବା, ଏନ ବାବୁରା ଚାଲିଛେ, ଭ୍ରଷ୍ଟାଚାର ଚାଲିଛେ, ଦୁର୍ନୀତି ଚାଲିଛେ, ଠିକାଦାର ପୋଷା ନୀତି ଚାଲିଛେ, ଲୋକମାନେ ଯେନ୍ଟା ଚାହୁଁଛ ସେ କାମ ନାଇଁ ପାର୍ବା, ଯେନ୍ କାମର ଆବଶ୍ୟକତା ନେଇନ ସେ ଜାଗାରେ ପଇସାର ଦୁର୍ବ୍ୟବହାର କରୁଛନ୍, ପିସି କାରବାର ଜୋରଦାର ଚାଲିଛେ, ଲୋକମାନେ ସ୍ଥାୟୀ ପଟ୍ଟା ନେଇ ପାଇବା, ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ବି ନେଇ ପାଇବା, ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍। ଏଥିଲାଗି ଆଜି ଜନ ଆକ୍ରୋଶ ରେଲି ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛେ, ଆପଣ ଦେଖିଛନ୍ ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଉପସ୍ଥିତ ହେଇକି ତାର ବିଜୁଳି ପ୍ରଦର୍ଶନ କରିବା ଲାଗି ଆମେ ଯାଉଛୁ। ଦେଖୁଛୁ ଅନେକ ଦୁର୍ନୀତି ସାମ୍ନାକୁ ଆସୁଛି, ଭ୍ରଷ୍ଟାଚାର ସାମ୍ନାକୁ ଆସୁଛି, କ'ଣ କହିବେ ଇଏ ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇକି କ'ଣ କହିବେ? ଆରେ ଇଏ ନବୀନ ସରକାର ହିଁ ଦୁର୍ନୀତିର ସରକାର ହେ, ଏବେ ଆମର ସଭାପତି କହୁଥିଲେ ପୁରା କର୍ପୋରେସନର ଦୁର୍ନୀତି ଚାଲିଛି, ମ୍ୟୁନିସିପାଲିଟି ଭିତରେ ଗତ 10 ବର୍ଷ ହେଲା କୌଣସି କାମ ହୋଇନାହିଁ। ଦେଖୁଥିବେ ବିଜେପି ପକ୍ଷରୁ ଆଜି ଦେଖୁଥିବେ ଜନ ଆକ୍ରୋଶ ଆନ୍ଦୋଳନ କରାଯାଇଛି, ଜିଲ୍ଲାପାଳ ଅଭିମୁଖ ବାହାରିଛନ୍ତି, ଆଉ କିଛି ପ୍ରତିକ୍ରିୟା ରଖିବା ଦେଖୁଥିବେ ଯେତେବେଳେ ଆପଣ ଦେଖନ୍ତୁ ହଜାର ହଜାର ଦେଖୁଥିବେ ବିଜେପି କର୍ମୀ ସାମିଲ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତିଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା ଦେଖୁଛୁ କ'ଣ କହିବେ ଆଜି ଏ ଯୋଉ ଜନ ଆକ୍ରୋଶ ଆନ୍ଦୋଳନ ଦେଖୁଛୁ ଧୀରେ ଧୀରେ ସରକାରଙ୍କ ପ୍ରତି ଗୋଟେ ଆକ୍ରୋଶ ବାହାରୁଛି। ଦେଖନ୍ତୁ ସାରା ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଡାକରା ଦେଇଥିବା ଜନ ଆକ୍ରୋଶ ରାଲି ଆଜି ସମ୍ବଲପୁର ମ୍ୟୁନିସିପାଲ କର୍ମରେ ଆମେ ସାମିଲ ହୋଇଛୁ। ଆପଣମାନେ ଦେଖିପାରୁଥିବେ ଯେ ବେରୋଜଗାର ଯୁବକମାନେ କେମିତି ଆଜି ସ୍ୱତଃପ୍ରତ ସାମିଲ ହୋଇ ଏ ସରକାର 23 ବର୍ଷ ସରକାରକୁ ବିରୋଧ କରୁଛନ୍ତି। ଆପଣ ଦେଖିଥିବେ ଏହି ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେର ଏ ବେରୋଜଗାର ଯୁବକମାନଙ୍କୁ ଚାକିରି ଦେଇପାରୁନି, ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ଏ ସରକାର ନିଜ ପୁଲିସ ପ୍ରଶାସନକୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଜନ ଆକ୍ରୋଶ ଆନ୍ଦୋଳନରେ ଆଜି ହଜାର ହଜାର ଯୁବକ ସାମିଲ ହୋଇଛନ୍ତି। ଆପଣ ମାଧ୍ୟମରେ ଦେଖିପାରୁଥିବେ ଓଡ଼ିଶା ସରକାର ଆଗାମୀ ଦିନେ ଯଦି ଜନ ଆକ୍ରୋଶର ଆନ୍ଦୋଳନର ସମସ୍ତ ସଂସ୍ଥା ନ ବାହାରିବେ ଆଗାମୀ ଦିନେ ଏ ସରକାରକୁ ଓଡ଼ିଶାରୁ ଫିକି ଦେବା ଯେଉଁ ଯୁବକମାନଙ୍କର ଗୋଟେ ପ୍ରତିଜ୍ଞା କରୁଛନ୍ ତାର ଉଦାହରଣ ଆପଣ ପଛରେ ପଟେ ଦେଖିପାରୁଥିବେ ଆଜି ଯୁବକମାନଙ୍କର ଆନ୍ଦୋଳନରେ କେମିତି ସ୍ୱତଃ ସାମିଲ ହୋଇଛନ୍ତି। ଦେଖୁଥିବେ ଯେତେବେଳେ ଜନ ଆକ୍ରୋଶ ଆନ୍ଦୋଳନ ହେଉଛି ଧୀରେ ଧୀରେ ଦେଖୁଥିବେ ଉଗ୍ର ରୂପ ନେଉଛି, କାହିଁକିନା ଆଜି ପୁରାପୁରି ସମ୍ବଲପୁର ନିର୍ବାଚନ ମଣ୍ଡଳୀର ବୁର୍ଲା ସମ୍ବଲପୁର ଏଭଳିକି ସମ୍ବଲପୁର ସହର ବିଭିନ୍ନ ଅଞ୍ଚଳରୁ ଆପଣ ଦେଖୁଥିବେ ହଜାର ହଜାର ବିଜେପି କର୍ମୀ ଅଛନ୍ତି, ପାଖାପାଖି 8-9 ହଜାର ବିଜେପି କର୍ମୀ ଦେଖୁଥିବେ ଆନ୍ଦୋଳନ ସାମିଲ ହେଉଛନ୍ତି। ତ ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ରଖିବା ଯେତେବେଳେ ଇଏ ଆନ୍ଦୋଳନ ବର୍ତ୍ତମାନ ସମୟରେ ଦେଖୁଥିବେ ହେଉଛି ବା ରାଲି ହେଉଛି, କ'ଣ କହିବେ? ଦେଖୁଛୁ ଆଉ କେଇ ସମୟ ପରେ ଜିଲ୍ଲାପାଳ ଅଫିସ ପହଞ୍ଚିବେ, ଦାବି କ'ଣ ରହିଛି? ଦାବି ହେଲା ଏଟା ହେଲା ଜନ ଆକ୍ରୋଶ କାର୍ଯ୍ୟକ୍ରମ,
आम महानगर निगम रे जेन प्रकार दुर्नीति भ्रष्टाचार एवं बिना इलेक्शन नहीं करवार कारण रो लोकंकर भितरे जेन असंतोष इन जेन विकास कार्यक्रम हबार कथा किछि ना हबार नाली नर्दमा परिपूर्ण रास्ता घाट आवर्जना ग्रस्त से प्रतिवाद रे भारतीय जनता पार्टी तरफ रो आज जिलापाल ऑफिस घेराव कार्यक्रम रखुची जन आक्रोश कार्यक्रम देखुवे जो हिसाब से संबलपुर महानगर निगम रे धीरे धीरे दुर्नीति बढ़ी चलती कहीं पाखापाखि महानगर निगम घोषणा होगा पर आम देखुचे निर्वाचन हो पारे प्रतिक्रिया बीजेपी युवकर्मी मानक देखु आज ये जन आक्रोश धीरे धीरे उग्ररूप नौ कौन कहे के अवहेला कर सरकार पक्ष अवहेला केमती दुर्नीति होती देखो अन्या अत्याचार विरुद्ध में स्वतप्रवृत भाव में आज संबलपुर बस्ती बासीदा मैंने बाहरी संबलपुर बस्ती बासीदा मान को राज्य सरकार जेन ललीपॉप देखेबार व्यवस्था करुची संपूर्ण मिथ्या मिथ्या बोल जाणी सारे स्वतप्रवृत भाव में आज संबलपुर जनसाधारण ओडिशा सरकार विरुद्ध विरोध करने बाहरी देखुवे जे कौटी ना कौटी ये गोटे जन आक्रोश बढ़ुची आउ किसी प्रतिक्रिया रखी आज देखु धीरे धीरे आप देखो दुर्नीति भ्रष्टाचार ये बढ़िवार लगी कौन कहते आज जो जन आक्रोश आंदोलन अच्छी कौन दाबी रहा मुख्यतः जन आक्रोश आंदोलन होती कहीं चौबीस वर्ष शासन सरकार कौटी ना कौटी जिते बेले आप देखुवे दुर्नीति विवाचार भ्रष्टाचार देखुवे धीरे धीरे बढ़िवार चली देखु जो हिसाब से थाना भितर बीजेडी कर्मी पशिक आक्रमण करती अंपटे आप देखु संबलपुर महानगर निगम संबलपुर निर्वाचन मंडल जो हिसाब से विकास कथा ताकि तो निश्चित रूप ये सबक लेकिन आज देखुवे बर्तमान समय बीजेपी देखुवे संबलपुर जिलापाल अफिस् घेराव कर कार्यक्रम रखुच्छे आप देखते बर्तमान समय जो राी बर्तमान समय आप देखुवे कि बाबा छक अतिक्रम करुच्ची आउ कई समय पर जिलापाल संबलपुर जिलापाल अफिस् ये जो देखुवे विराट राी आप देखुवे विराट राी बर्तमान समय पहुंचे से आप विराट सभा पर जिलापाल अफिस् घेराव कर कार्यक्रम जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।